যাই বিচার চালি ন পারিবি এঠারে নিশ্চয় মরিবি ডাকিলা খণ্ডলমণি বিস্তার কর শূଳ পাଣି নহিলে ଯାଉଛି ପରାଣ ରଖ ହେ ପାର୍ବତୀ ରମଣ କାଷ୍ଟ ଯେ ପ୍ରଣାମ ଯେ କଲା ଯେ ଦୁଃଖ ମୂଳରେ ଶୋଇଲା ତା ଜାଣିଲେ ଉମାଇଷ ସନ୍ନ୍ୟାସ ଧରିନ ସନ୍ନ୍ୟାସୀର ବେଶ ଜଟା ବିଭୂତି ମନୋହର ରୁଦ୍ରାକ୍ଷ ମାଳ ଦେ କଣ୍ଠର ଜଟିରେ ରଙ୍ଗ ବସ୍ତ୍ର ଧରି ହସ୍ତ ଧରିନ ଆଶା ବାଳି ବ୍ରାହ୍ମଣ ପାଶରେ ଭିଡ଼ିଲା ଉଠ ବିପଡ଼ା କରିଦେଲା ଏଠାରେ ଶୋଇଛ ମୋ ଆଗରେ ଦକ୍ଷିଣେ ଉଠିବି ପ୍ରବର ଦେଖି ହୋଇଲେ ଚମତ୍କାର ବୁଲଇ ଶୁଣ ହେ ଗୋସାଇଁ ମୋ ଜୀବନ ଆଶା ନାହିଁ ଅତି ଦରିଦ୍ର ମୁଁ ବ୍ରାହ୍ମଣ ଭିକା ମାଗିନନି ଏ ଦିନ କର୍ମ ଦୋଷ ରୋଗ ହେଲି ତେଣୁ ମଣିକୁ ଆଶ୍ରା ନେଲେ ତାଙ୍କ ଦର୍ଶନ ପାଇଁ ମୁହିଁ ଯାଉଥିଲି ହେ ଗୋସାଇଁ ଖୋଦା ରୋଗରେ ଖାଏ କିଣ ନଉଠେ ମୋହର ଚରଣ ଦର୍ଶନ ପାଇଁ ଯାଉଥିଲି ଆଉ ମୁଁ ଚାଲି ନ ପାରିଲି ଘରକୁ ନ ଯିବି ବାହୁଡ଼ି ଏଠାରେ ପଡ଼ିବି ମୁଁ ପଡ଼ି କାହିଁ ନଠଇ ତୁମ ମଠ ସହନ କରିଲେ କପଟ ସନ୍ନ୍ୟାସୀ ବୋଲନ୍ତି ବଚନ ଆରୋହେ ଜମେ ମଠ ଜାଣ ମୋ ନାମ ମହାଦେବ ଦାସ ମୁନି ପ୍ରବାସୀ ମୋର ବାସ ଯେ କଥା କହୁଅଛି ମୁଇଁ ତା ଶୁଣ ମନ ଧ୍ୟାନ ଦେଇ ଆରୋଗ ହୋଇଲା ଶରୀର ଦର୍ଶନ କରିବ ଈଶ୍ୱର ଗୃହକୁ ବାହୁଡ଼ି ନ ଯାଅ ପଞ୍ଚାବନକୁ ମେଳା ଦିଅ ଗର୍ବ ଯେନ ଲାଗେ ବହୁତ 5 ପଇସା ଲୋଡ଼ା ମାତ୍ର ଗଞ୍ଜାଇ 1 ପଇସା କର ଟେକିର ଶର୍କରା କଇ କର ପାତ୍ର ପଇସା କର ଟେକୁତ କଦଳୀ ପଇସା ହଜାର ଗୁଆଟି ଆଣିବ ମାଗିଣ ବିଶାଖା ବେଲ ପତ୍ରୀ ପୁଣ 5ଟି ଆଣିବ ତୁଳିନ ରଜନୀ 5 ଘଡ଼ି ଖାଏ ମେଳାରେ ତାପିବ ଗୃହରେ ଡକାଇ ପ୍ରିୟବ ମୃଗଣ ବୁଝିବ ଶିବଙ୍କ ଚରଣ ମାର୍ଜନ କରାଇ ବର୍ତ୍ତମାନ ତାପିବ ତୁରିର ଆସ୍ଥାନ ବିମୁଖା ରଖିବ ତହିଁରେ ଗନ୍ଧ ପୁଷ୍ପ ଦେଉ ଉପହାରେ ଝିଅ ବଳ ଚାଲ ଗାଇବ ଶିବକୁ ଅର୍ଚ୍ଚନା କରିବ ଓಂ ନମ ଶିବାୟ ଓಂ ନମ ଶିବାୟ ଓಂ ନମ ଶିବାୟ ମନେ ମନେ ଉଚ୍ଚାରଣ କରିବ ବିମୁଖ ରଖିବ ତହିଁରେ ଗନ୍ଧ ପୁଷ୍ପ ଉପହାରେ ଝିଅ ବଳି ଚାଲ ଗାଇବ ଶିବକୁ ଅର୍ଚ୍ଚନା କରିବ ଶର୍କରା ଦୁଧରେ ଗଞ୍ଜାଇ କଦଳୀ ମିଶାଇବ ତହିଁ যতনে প্রণাদে করিব প্রভুଙ୍କୁ নৈবিত দে দেব এই প্রকার মেলা কর এসবু কষ্ট হু অপার মুনি বলନ୍ତି ସେ ବ୍ରାହ୍ମଣ ମୂର୍ତ୍ତି ଅତୀତ ଦିନହୀନ ପଇସା କାହୁଁ ପାଇବି ବୋଲନ୍ତି ସନ୍ନ୍ୟାସୀ ଗୋସାଇଁ ମୁନି ତ ଆଶା ତୁଇ କର ପଇସା ମିଳିବ ନିଜର ପଣିବ କଣ ବଚନ ସନ୍ନ୍ୟାସୀ ହେଲେ ଅନ୍ତର୍ଧାନ ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦିଜ ଆସେ ଫେରି ପଥେ ମହାଜନ ଦେଉଛି ଅନ୍ନ ଜଳ ଦାନ କେଉଁଟେ ହୃଦୟ ଯାବର ସେଠାରେ ନ କରେ ଆହାର 5 ପଇସା ଦେଇ ତାକେ ବିଦାୟ କର ବିନୟରେ ସେଠାରେ ବ୍ରାହ୍ମଣ ମିଳିଲା ଖାଇବା ପାଇଁ ନାତି କଲା 5 ପଇସା ଦଉ ପାଇଁ ଆନନ୍ଦେ ଗୃହକୁ ଚଳଇ ଗୃହରେ ଯାଇ ମିଳିଲା ପତ୍ରିକ ସମସ୍ତ କଥା ଯେ କହିଲା ଶୁଣି ବ୍ରାହ୍ମଣ ତ ସହି ସ୍ୱାମୀକି ଏମନ୍ତ ବୋଲଇ ହେଳା କରିବା ନୁହେଁ ଭଲ ଗହନ ହାଟକୁ ହେ ଚାଲ ବ୍ରାହ୍ମଣ ତମୁ ଚଳି ଗଲା ହରିଶଙ୍କର ହାଟ ହେଲା କଦଳୀ ଶର୍କରା ଗଞ୍ଜାଇ ଆନନ୍ଦ କିଣିଲା କତହି ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର ତା ନାମ ଅଟେ ବନ୍ଧୁ ଦାସ ଗୁରୁ ମହିଷୀ ତା ବିଶେଷ ପ୍ରତ୍ୟେକ ଦିନ ଦେ ଦୋମଣ দুধ যে করহি দোন তার নিকট বিপ্র যাই 2 পয়সা দেলা তুই বুলই দিও ব্রত কির নেবি মু 2 পয়সার গোপাল পয়সা কো নেই ব্রত দে আনিলা দিওই দুধর যে পানি মিশিলা তহিরে মিশাইলা পানি তা দেখি দিজ চড়ি গলা গৃহরে প্রবেশ হইলা গোপাল ছন্দ উকলা তা দুধ রক্ত বর্ণ হেলা গোপাল ছাড়িল বোবাড়ি ব্রাহ্মণ দ্বারে যাই মিলি বুড়ে বুলই শুণ হে গোসাই সে দুধ ଅଛି ମାରା ହୋଇ ଦୁଧ ଘେନି ଦିଜ ଗଲା ଗୋପାଳ ଗୃହ ପ୍ରବେଶିଲା ହାଣ୍ଡରେ ଢାଳି ଦେଲା କ୍ଷୀର ହୋଇଲା ପ୍ରବର ପକାର ଗୋପାଳ ଆନନ୍ଦ
হইলা ধেনু যে গোটিয়ে ধইলা সে দুধ ঘেনিন ব্রাহ্মণ মিলিলা পড়া ভুবন সর্বপদার্থ টুড় কলা বেলপত্রী তুলি আনিলা ত্রিশাখা বেলপত্রী পুনি তুলি যে আনিলা ପାଞ୍ଚଟି ওড়িশা সাইডে সে গলা অপূর্ণ গুয়াটিয়ে মাগিলা চুড়ি পড়িশা বলই টকিলা জন মাড়ই ইনাথ বলি মেলা নাম করନ୍ତି সমত জজন তুবে হইন বাতুলা করুচু পঞ্চানন্দଙ୍କ মেলা আগে মেলা দেখা ছোড়া নাহি সে মেলা করু পাই পাই গুয়াটে କିଛି ଦେଗଣ ଦେଖି ଆନନ୍ଦ ଯେ ବ୍ରାହ୍ମଣ ଗୃହରେ ପ୍ରବେଶ ହୋଇଲା ମେଳାର ବିଧି ଯେ ଆଇଲା ଗୃହକୁ କରାଇ ମାର୍ଜନା ଆସ୍ଥାନ କରିଲା ତାପନ ଉବାକ ତତ୍ପରେ ଯେତୋଇ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ବେଲ ଯେ ପତ୍ରୀ ଭକ୍ତି ଭରେ ନେଇଦେଲା ପ୍ରଭୁଙ୍କର ଶିରେ ବାମରେ ସ୍ଥାପିଲା କଳସ ବିଧିରେ ପୂଜିଲା ଗଣେଶ ବ୍ରହ୍ମାଶର୍କ ରାଖି ରତହି ଗଞ୍ଜାଇ ବାଟିଣ ମିଶାଇ ଘୋଡ଼ା କରିଣ ସମପିଲା ଓମ୍ ନମ ଶିବାୟ ମନେ ମନେ ଉଚ୍ଚାରଣ କଲା ଘାତ ଉଦ୍ଧାର କରବା ଖଣ୍ଡଳ ମଣି ମୁଖେ କହିଲା ପୁଣି ସାଷ୍ଟାଙ୍ଗେ ପ୍ରଣାମ ସେ କଲା হেমন্ত ভাবে মেলা দেলা আরোগ্য হইলা শরীর লবিলা সম্পদ পার মেলা নিন্দা যে কলা অখুন গুয়াটিয়ে নদেলা তা নাম অটেরা ঘোষাউ জাতির বেশা অটে সেউ তার একই নন্দন করি নথিলা যে শয়ন তাকু যে সর্প যে ধ্বংসিলা ঝাড়তে বিষ ন ধরিলা তা পিতা মাতা তৈ মেলি